HPCL ପକ୍ଷରୁ ମା ତାରିଣୀଙ୍କ 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ HPCL ପରିସରରେ ବେଶ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପ ଥିବାରୁ ମାଙ୍କ ଉତ୍ସବ ହୋଇପାରୁନଥିଲା। 2 ବର୍ଷ ପରେ ପୁଣି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଭକ୍ତ, ସ୍ଥାନୀୟ ଲୋକେ ଏବଂ ସଦସ୍ୟମାନଙ୍କ ମନରେ ଆନନ୍ଦର ଉଲ୍ଲାସ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ HPCL ର କର୍ମକର୍ତ୍ତା, ଟ୍ୟାଙ୍କର ଡ୍ରାଇଭର ସଂଘ ଏବଂ ସ୍ଥାନୀୟ ଲୋକେ ମାଙ୍କ ବାର୍ଷିକ ଉତ୍ସବକୁ ପାଳନ କରିଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।